हे गाइज वेलकम टू माय न्यू ब्लॉग। तो आज है दिवाली, तो आज गाड़ी पूजा भी अच्छी दुकान पूजा अच्छी आसन देखा ये ब्लॉग रे। अरे जानु बसी पाठ पढ़ू हैं, जानु बसी पाठ पढ़ू हे ये टका टका गाडू आ आज आम पहुँचल दीपजन मुंडिया गाड़ी पूजा स्टार्ट हम बढ़िया मुझे पकुच पटाशी बड़ा पटाशी बढ़िया लगे देख भले भी लगे भले फूल कौन भले कर कंधमाल लोक आज भल कर अबले
ଆଉ ହାପି ଦିବାଲି ଦିବାଲି କେମିତି କଟିଲା? ହାପି ଦିବାଲି ହଁ, ତମ ମୁହଁଟା କଳା ହେଉଛି ମ, ହଁ ଏବେ ଗୋରା ହେଲା। ଦେଖନ୍ତୁ ଏଇଟା ହେଲା ତାଙ୍କର ହାୟାବୁସା ସ୍କର୍ପିଓ। ସ୍କର୍ପିଓ ରହିଲେ ସତେ କାହିଁ, ସତ ତ ନାହିଁ ନା? ଅଛି ଅଛି ସବୁ ଅଛି, ଆପଣ ଦେଖିପାରୁନାହାନ୍ତି। ତ ଗାଡ଼ି ଦେଖନ୍ତୁ ବାବୁଲେଇ ଆଇଲେ ଦେଖନ୍ତୁ ଦୋକାନ ମାଲିକ, ଦୋକାନ ମାଲିକର ଅବସ୍ଥା ଦେଖନ୍ତୁ, ପୂଜାରେ ବସିବା ପାଇଁ କି ଇଏ ଏବେ ଛୋଟ ବ୍ରାହ୍ମଣ ହେଇଯାଇଛି। ହୋ କ'ଣ କିଛି କୁହ, ନା ନାଇଁ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ହଁ ଗାଈ ଦେଖନ୍ତୁ ରଙ୍ଗୋଲି ଏବେ କମ୍ପ୍ଲିଟ୍ ହେଇଯାଇଛି, ଏଇଟା କମ୍ପ୍ଲିଟ୍ ହେଇଛି ନା ଆହୁରି ହବ, ଆହୁରି ହବ, ଏଇଟା କମ୍ପ୍ଲିଟ୍ ହେଇନି ଆହୁରି ହବ, ଏଇଟା କମ୍ପ୍ଲିଟ୍ ହେଇଯାଇଛି, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସବୁ କମ୍ପ୍ଲିଟ୍ ହେଇଗଲାଣି, କେବଳ ଏଇଟା ଏବେ କମ୍ପ୍ଲିଟ୍ ହବ। ପୁରା ଅନିଲୁ ପୁରା ଭାଇନା ଭଳିଆ ଦେଖାଯାଉଛି ରେ। ଏ ୟାର କିଛି ଡିଜାଇନ୍ ହବ ନା ସେମିତି ରହିବ? ଉପରେ ଟିକେ 2023 ଲେଖି ନଉଥାନ୍ତେ ଭାଇ, କେମିତି ନଖ ଦେଖାଉ ଦେଖିଲେ ମସ୍ତ ଲାଗୁଛି। ହାପି ଦିୱାଲି। କ'ଣ କହୁଛୁ କଣ୍ଟା?